କୃଷ୍ଣଙ୍କ ପୀଠରେ, ଦୀନକୃଷ୍ଣଙ୍କ ପୀଠରେ ତୁଳସୀର ବଣ ହେଇଛି। ପ୍ରାୟ 4500ରୁ 5000 ଗଛ ଲାଗିଛି, ବିଭିନ୍ନ ଜାତିର ଫୁଲ ଲାଗିଛି। ସେଠୁ କିଛି ସଂଗ୍ରହିତ ହୋଇଥାଏ। ତା ସାଙ୍ଗରେ ମହାପ୍ରଭୁଙ୍କୁ ଭଲ ପାଉଥିବା ଅନେକ ଭକ୍ତଙ୍କ ଭିତରୁ 500ରୁ 700 ଭକ୍ତ ଆଜି ରାତିରେ ଯେ ଜାଣିବାକୁ ପାଇଲେ ଯେ ପ୍ରଭୁ ଅଲାରନାଥଙ୍କ ଟିକେ ତୁଳସୀର ମାଳ ଯିବ, ଗେଣ୍ଡୁର ମାଳ ଯିବ, ପଦ୍ମଫୁଲର ମାଳ ଯିବ, ସେଇ ଭକ୍ତମାନେ ପୂର୍ବ ରାତିରୁ ତୁଳସୀର ମାଳ, ଗେଣ୍ଡୁର ମାଳ, ପଦ୍ମଫୁଲର ମାଳ ତିଆରି କରି ଏଇ ଚିଣ୍ଟୁ ବାବା ନାଥ ଦିନହୀନ ଚିଣ୍ଟୁ ଚାକର ହାତରେ, ଯାହାକୁ କହୁଛେ ତୁଳସୀ ରଥ, ତୁଳସୀ ରଥରେ ଫୁଲଟିଏ ମାଳଟିଏ ପଠେଇଥିଲେ। ଆସି ବ୍ରହ୍ମଗିରି ଅଲାରନାଥ ପାଖରେ ଯେତେବେଳେ ଗାଡିଟି ପହଞ୍ଚି ଯାଇଛି, ସମସ୍ତ ସେବାୟତ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ମାଳତକ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅଲାରନାଥ ଶଙ୍ଖ ଚକ୍ର ଗଦା ପଦ୍ମରେ ଯୋଉ ଦର୍ଶନ ଦେଉଛନ୍ତି ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥ, ତାଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଲାଗିଗଲା, ସେଇ ହେଲା ଆନନ୍ଦ ଲାଗିଲା ଆଉ ଖୁସି ବି ଲାଗିଲା। ବହୁତ ଆନନ୍ଦ ହେଲେ, ଖୁସି ହେଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଏ ଦିବ୍ୟ ଦର୍ଶନ ଲାଭ କଲେ। ଫଳ ଫୁଲ ପ୍ରଭୁଙ୍କ ପାଖରେ ଲାଗିଗଲା। ଏ ସେବା କେତେ ବର୍ଷର ସେବା? ଏ ସେବା ପାଇଁ ଆପଣଙ୍କ ପ୍ରେରଣା, ଏ ଯୋଉ ସମ୍ବଳ, ଏସବୁ କେଉଁଠୁ ଆସେ? ଦେଖନ୍ତୁ, କାଳିଆ ସାଆନ୍ତ 4.5 କୋଟି ମୌଡମଣି ମହାପ୍ରଭୁଙ୍କୁ, କାଳିଆ ସାଆନ୍ତକୁ ବିନା, କାଳିଆ ସାଆନ୍ତକୁ ଛାଡ଼ିଦେଲା ପରେ ସଂସାରରେ ଆଉ କେହି ନାହାନ୍ତି। ଆଉ ସଂସାରରେ କେହି ବି ନାହାନ୍ତି। ତାଙ୍କୁ ଭଲ ପାଇବା, ସିଏ ଆମକୁ ହିଁ ଭଲ ପାଇବା। ଏଇ ଭଲ ପାଇବା ଭିତରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ମହାପ୍ରଭୁଙ୍କ ସେବା, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ସେବା ଜାରି ରହିଛି, ଏମିତି ଲାଗିଥିବ। ନିଶ୍ଚିତ ରୂପେ ଆମ ସହିତ ଯିଏ ରହିଥିଲେ ଚିଣ୍ଟୁ ବାବା, ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳରୁ ଆସିଥିଲେ ପ୍ରଭୁଙ୍କ ପାଇଁ ଫୁଲ ଫଳ ତୁଳସୀ ଧରି ବୁଲେଟ ଗାଡିରେ ଚଢି ରାତି 12ଟାରୁ ସକାଳ ଝିପି ଝିପି ବର୍ଷା, ଘଡଘଡି ଚଡଚଡି ମାଡ ଖାଇ ଆସି ଅଲାରନାଥ ମନ୍ଦିରରେ ପହଞ୍ଚିଛନ୍ତି। ତାଙ୍କର ଫଳ ଫୁଲ ଲାଗି ହୋଇଛି ଅଲାରନାଥଙ୍କ ପେଟରେ, ଯାହାକୁ ପ୍ରଭୁ ଧାରଣ କରି ଦିବ୍ୟ ରୂପରେ ଭକ୍ତ ମାନଙ୍କୁ ଦର୍ଶନ ଦଉଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ କେଦାରନାଥ ଦାସ, କଳିଙ୍ଗ ଟିଭି।